ହେ ଗାଇଜ୍, ମୁଁ ସ୍ୱାଗତ କରୁଛି ଏଣ୍ଟାଇସିଂ ଆର୍ଟକୁ। ତ ଆଜି ଗୋଟେ ମୁଁ ଆର୍ଟ ମାନେ ଫାର୍ଷ୍ଟ ଟାଇମ୍ ଏମିତି ଜିନିଷ ଟ୍ରାଏ କରିବାକୁ ଯାଉଛି। ମୋର ଫଟୋଟାକୁ ମୁଁ ପେଣ୍ଟ କରିବାକୁ ଯାଉଛି, କାହିଁକି ମୁଁ ଆଗରୁ ଏମିତି କିଛି କରିନି। ତ ଦେଖାଯାଉ କେମିତି ହେଉଛି। ଫାର୍ଷ୍ଟ ଟାଇମ୍ ପାଇଁ ଟ୍ରାଏ କରିଥିଲି ମୁଁ। ତ ମୁଁ ଭାବୁଛି କି ପାଖାପାଖି ସେମ୍ ହେଇଛି। ତ ଦେଖିବା ଆଗକୁ ଏମିତି ଆହୁରି ଟ୍ରାଏ କରିବା ଫଟୋଜ୍ ଉପରେ। ତ ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଥିବ ତ ଲାଇକ୍, ସେୟାର୍, ସବସ୍କ୍ରାଇବ୍ କରିଦେବେ। ସେପର୍ଯ୍ୟନ୍ତ ବାଏ ବାଏ।